କିନ୍ତୁ ମୋର କହିବା କଥା, ବର୍ତ୍ତମାନ ଆମେ ଯେତେବେଳେ 2018 ମସିହାରେ ଯେଉଁ କମିଟି ଯାଇଥିଲେ ମନ୍ଦିର ଭିତରକୁ, ସେମାନେ ଯେତେବେଳେ ଯାଇକି ଭେରିଫିକେସନ୍ କରିଥିଲେ, ଦେଖିଥିଲେ, ସେ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ବହୁ ଜାଗାରେ ସିପେଜ୍ ହେଉଛି, ପାଣି ପଡ଼ୁଛି, ମଝିରେ ଗୋଟେ ପଥର ପଡ଼ିଛି ଉପରୁ ଖସିକିରି, ଆଇରନ୍ ଭାଙ୍ଗିଛି, ଏହିସବୁ କାନ୍ଥ ଓଦାଳିଆ ଅଛି, ହୋଲୋ ସାଉଣ୍ଡ ହେଉଛି, ଏସବୁ ଲେଖିଛନ୍ତି। ଏବଂ ତାର ଜଷ୍ଟ ୱାନ୍ ମନ୍ଥ ବିଫୋର୍ ଆଉଟଡୋର୍ ମଧ୍ୟ ସେମାନେ ଦେଖିକିରି ତାର ରିପୋର୍ଟ ମଧ୍ୟ ଲେଖିଛନ୍ତି। ତେଣୁକରି ଏଇ ଯେଉଁ ଦୁଇଟା ଜିନିଷ ହେଇଛି ମନ୍ଦିର ଭିତରେ 2018 ମସିହାରୁ ବର୍ତ୍ତମାନ 6 ବର୍ଷ ହେଇଗଲା। ଏଇ ଯେଉଁ 6 ବର୍ଷର ଗ୍ୟାପ୍, ଯଦି ଆମେ ଜାଣିଲେ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମନ୍ଦିର ଉପରେ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆମ ପାଇଁ ଅସୁବିଧା ହେବ ଆଗକୁ, ଆଉ ଏତେ ବଡ଼ କମିଟି ଯାଇକି ଦେଖିଲା, ଏବଂ ସେତେବେଳେ ଶ୍ରୀମନ୍ଦିର ପ୍ରଶାସକଠୁ ଆରମ୍ଭ କରି ଜିଲ୍ଲାପାଳଠୁ ଆରମ୍ଭ କରି ଏଏସ୍ଆଇର ଅଧିକାରୀ ସମସ୍ତେ ସେ କମିଟି ଦେଖିକିରି ଦେଖିଛନ୍ତି। ସେ କମିଟିର ରିପୋର୍ଟ ମୋ ପାଖରେ ମୁଁ ରଖିଛି, ସେ କମିଟିର ରିପୋର୍ଟ ପୁରା ସେମାନେ ୟାଦରେ ମେନସନ୍ କରିଛନ୍ତି, ସମସ୍ତେ ଦସ୍ତଖତ କରିଛନ୍ତି ୟାଦରେ। ତେଣୁକରି ଯଦି ମୁଁ ଏକୁ ଦେଖିଲା ପରେ ଏ କମିଟି ରିପୋର୍ଟ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଏତେ ଦିନ ପର୍ଯ୍ୟନ୍ତ ବସିଲେ କେମିତି, ଯଦି ସେଇଦିନଠୁ ପାଣି ସିପେଜ୍ କରୁଥିବ ତ ଆଜି କଣ୍ଡିସନ୍ କ'ଣ କିଏ ଜାଣିଲା, ତା ଭିତରେ ତ କେହି କଣ୍ଡିସନ୍ ଦେଖିନାହାନ୍ତି କ'ଣ ହେଇଛି ବୋଲି। ତେଣୁକରି ଏଏସ୍ଆଇ ଚିଠି ଲେଖିଛି, ଏଏସ୍ଆଇ କୋର୍ଟରେ ମଧ୍ୟ ଅନେବୁଲ୍ କୋର୍ଟରେ ମଧ୍ୟ ଯାଇକି ସେଥିପାଇଁ ଇଏ କରିଛନ୍ତି ଯେ ଖୋଲାଯାଉ, ଦିଆଯାଉ ଆମକୁ ଇଏ କରିବା ପାଇଁ। ଏବେ ଯେଉଁ ଲେଜର୍ ସ୍କାନିଂ କରାଗଲା, ଏ ଲେଜର୍ ସ୍କାନିଂ ମଧ୍ୟ ଗତ 2023 ମଧ୍ୟ ସେମାନେ ବି ପ୍ଲେସ୍ କରିଛନ୍ତି, ଏକ୍ଜାକ୍ଟଲି ସେୟା ଲେଖିଛନ୍ତି ଯେ ମେନି ପ୍ଲେସେସ୍ କ୍ରାକ୍ ଅଛି ବୋଲି। ତ ଏତେ ସିରିୟସ୍ ଜିନିଷ ଯେତେବେଳେ ଅଛି, କାହିଁକି ଇମିଡ଼ିଏଟ୍ଲି ଆକ୍ସନ୍ ନିଆଯାଉ ନାହିଁ? ପୁଣି ଏବେ କହୁଛନ୍ତି ଯେ ଧରନ୍ତୁ 8 ତାରିଖରେ, ଏବେ ଦେଖନ୍ତୁ 15 ଦିନ ଗ୍ୟାପ୍, ମନ୍ସୁନ୍ ଆସିଲାଣି, ବର୍ଷା ପୁଣି ହେବ। ତ ଇଏ 6 ବର୍ଷ ହେଲାଣି ଯାହା ଚାଲିଛି, ପୁଣି 15 ଦିନ କଥା ଯେ ଏବେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅନନ୍ତର ଚାଲିଛି, ଏ ସମୟ ଭିତରେ କିଭଳି ଭାବେ କରାଯିବ, ସେମାନେ କହିବା କଥା ରଥଯାତ୍ରା ଭିତରେ ହେବ? ଦେଖନ୍ତୁ, ପ୍ରଥମ କଥା ହେଉଛି ମନ୍ଦିରକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଯଦି ରତ୍ନଭଣ୍ଡାର ଯେଉଁ ମନ୍ଦିର ହେଇଛି ସେ ସୁରକ୍ଷିତ ନାହିଁ, ତା ଭିତରେ କେତେ ପାଣି ପଶିଲାଣି, କେତେ ପ୍ରୋବ୍ଲେମ୍ସ ହେଲାଣି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର। ଏବଂ ଏ ମ୍ୟାଟର ମଧ୍ୟ ଇଏ କରାଯିବା ଦରକାର, ଯେଉଁ 6 ବର୍ଷ ଡିଲେ ହେଇଛି, ଯେଉଁମାନେ ବି ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ବି ଆବଶ୍ୟକ ଅଛି। କିନ୍ତୁ ଏବେ ତୁରନ୍ତ ମୁଁ ଅନରେବୁଲ୍ ସିଏମ୍ଙ୍କୁ ଅନୁରୋଧ କରୁଛି, ଯେଉଁ ଟାଇପ୍ର ସରକାର ଆସିକିରି ଗୋଟେ ଇମିଡ଼ିଏଟ୍ଲି ଚାରିଦୁଆର ଖୋଲିକିରି ଲୋକଙ୍କର ଭକ୍ତ ଆଉ ଭାବନାର ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ ଯେଉଁ ଦେଖାଇଛନ୍ତି, ପ୍ରତ୍ୟେକଟି ଭକ୍ତ ସେଥିରେ ଖୁସି ହେଇଛନ୍ତି। ତେଣୁକରି ଏବେ ସିଏମ୍ ଇଏ ଉପରେ ଇମିଡ଼ିଏଟ୍ଲି କିଛି ଆକ୍ସନ୍ ନିଅନ୍ତୁ। ଏଇ ଯେଉଁ ମନ୍ଦିର ଶ୍ରୀମନ୍ଦିରର ପରିଚାଳନା କମିଟି ଏଏସ୍ଆଇ ଏମାନଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିକିରି କେମିତି ଭାବରେ ରତ୍ନଭଣ୍ଡାରର ମନ୍ଦିରର ସୁରକ୍ଷିତ ରଖିହେବ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକ ଅଛି। ଆଜି ବି ମୁଁ ବାରମ୍ବାର କହିଲି, ସମ୍ବେଦନଶୀଳ କଥା ପଚାରିବାକୁ ଚାହିଁବୁ, ଯଦି ଆପଣ କହୁଛନ୍ତି 18 ମସିହାରେ ଜଣାପଡ଼ିଲାଣି ବାଟ ରହିଛି, 6 ବର୍ଷ ଭିତରେ ତ ଆଉ ଖରାପ ହେଇଯିବ, ସେଇ ତ ମୁଁ ସେଇ ଏକ୍ଜାକ୍ଟଲି ସେଇ ଜିନିଷ ଆଜି ମିଟିଂରେ ବି ଉଠେଇଲି ଯେ 6 ବର୍ଷ ହେଲାଣି କେହି କିଛି ଇଏ କରୁନାହାନ୍ତି। ଯଦି ସେ କମିଟିରେ ଏକ୍ଜାକ୍ଟଲି ଏଇସବୁ ଜିନିଷ ଲେଖା ହେଇଛି, ଏଇଟା ତ ପ୍ରତ୍ୟେକଟି ଇଏ ଜାଣିଛନ୍ତି ଯେ କ'ଣ ହେଇଛି ବୋଲି, ତ ୟା ଦେହରେ ତ ସମସ୍ତେ ସିଗ୍ନେଚର୍ କରିଛନ୍ତି, ପୁରା ଏଣ୍ଟାୟର୍ କମିଟି ଦସ୍ତଖତ କରିଛନ୍ତି ଯେ ଏତକ ଜିନିଷ ହେଇଛି 6 ବର୍ଷ ଭିତରେ, ତ 6 ବର୍ଷ ଭିତରେ କ'ଣ କଣ୍ଡିସନ୍ ହେଲାଣି କ'ଣ ନାହିଁ, କେତେ ଗୁରୁତ୍ୱର ଜିନିଷ ଆମେ କେମିତି ଅପେକ୍ଷା କରିପାରିବା? ରତ୍ନ ଗଣିବା ତ ପର କଥା, ପ୍ରଥମତଃ ବର୍ତ୍ତମାନ ତା ଭିତରେ ପାଣି ପଶୁଥିବ, କ'ଣ ହେଉଥିବ କ'ଣ ନାହିଁ କେହି ଜାଣିନାହାନ୍ତି। ମୋର କହିବା କଥା ଇମିଡ଼ିଏଟ୍ ଆକ୍ସନ୍ ହେବା ଦରକାର, ଯେଉଁ ଟାଇପ୍ର ଆମେ ବର୍ତ୍ତମାନ ଏସବୁ ସେନ୍ସିଟିଭ୍ ଜିନିଷକୁ ଜାଣୁଛେ। ବର୍ତ୍ତମାନ ମୋର ଅନୁରୋଧ ସରକାରଙ୍କୁ ଯେ ଏ ବିଷୟରେ ତୁରନ୍ତ ଆଲୋଚନା କରନ୍ତୁ, କ'ଣ କରିହେବ ତା ସହିତ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉ, ସେବାୟତମାନଙ୍କ ସହିତ, ଏଏସ୍ଆଇ ସହିତ ଏବଂ ଆମର ଷ୍ଟେଟ୍ ମନ୍ଦିର ପ୍ରଶାସନ ସହିତ ଗୋଟେ ସ୍ୱତନ୍ତ୍ର ଆଲୋଚନା କରିକି ଇମିଡ଼ିଏଟ୍ଲି ଇଏ କରାଯାଉ, ନଚେତ୍ ଆହୁରି ଆଗକୁ ଆପଣ ଦେଖନ୍ତୁ ବର୍ତ୍ତମାନ ଏଏସ୍ଆଇଙ୍କୁ ପଚାରିଲେ 8 ଦିନ ଭିତରେ ସେ ଆଜ୍ଞା ଏଣ୍ଟାୟର ମରାମତି କରିଦେବେ, ଏଇଟା କେବେ ସମ୍ଭବ କର? 8 ଦିନ ଭିତରେ କେବେ ହେଲେ ମରାମତି କରିଦେବେ? ତେଣୁକରି ବର୍ତ୍ତମାନ ବହୁତ ହାଇ ଲେବୁଲରେ ଏଇସବୁ ଯାହା ମୁଁ ଯାହା ଅନୁମାନ କରୁଛି, ବହୁତ ହାଇ ଲେବୁଲରେ ଏଏସ୍ଆଇର ଟପ୍ ଅଫିସିଆଲ୍ସ ମାନଙ୍କୁ ଡକାଯାଉ, ଷ୍ଟେଟ୍ରେ ଗୋଟେ ହାଇ ଲେବୁଲର ଅନେବୁଲ୍ ସିଏମ୍ ଏକୁ ଚେୟାର କରନ୍ତୁ, ଡିସ୍କସନ୍ କରାଯାଉ କ'ଣ କରାଯାଇପାରିବ। ମୋର ପୁରା ବିଶ୍ୱାସ ସରକାର ଏ ବିଷୟରେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।